ରାଜ୍ୟ ରାଜସ୍ୱ ଅମଲ ସଂଘର ଆନ୍ଦୋଳନ ପରିପ୍ରେକ୍ଷୀରେ ସଂଘର ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଗତ ମେ ମାସ 1 ତାରିଖରୁ ରାଜ୍ୟ ରାଜସ୍ୱ ଅମଲ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ସଂଘ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇ ଦାବି ପୂରଣ ସମ୍ପର୍କରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ଏବଂ ନୋଟିଫିକେସନ କରାଯିବା ସର୍ତ୍ତରେ ସଂଘ ଅଟଳ ରହିଥିବା ବେଳେ ସର୍ତ୍ତ ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘ ଆନ୍ଦୋଳନରୁ ଓହରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ରୋକଠୋକ୍ ଭାବେ ଶୁଣାଇ ଦେଇଛି ସଂଘ। ନବରଙ୍ଗପୁରରୁ ଶ୍ରୀଧର ପାତ୍ର, ଓଡ଼ିଶା ଟାଇମ୍ସ।